सिनेमा की सीरियल मर्डर सीन हम सतसतिका मर्डर हम सती हिरो नुहे ভিলেন দরকার ভিলেন বল হয়ে যায় আজকে বড় করিয়া পাই আর বাঁধা ছাড়া আমি বাইক খালি ঘুরিয়ে পড়বে সব সিং কট টু কট এটি টকা নেই সেটি গুলি ফুটিব তুমি জানিছ কাকে মারিବାକୁ পড়িব জানি খালি এটি জানিছ গুলি যাই বডিরে বাজিলে সে বডি ডেড বডি হবো যদি ন বাজে বাজিব কাହିଁକି ନା ମରୁଥିବା ଲୋକ ଅପେକ୍ଷା ସେ ଗୁଳିଟା ହଉଛି ମୋ ପାଇଁ ମୂଲ୍ୟବାନ ମତେ ଏତିକି କହନ୍ତୁ ମରୁଥିବା ଲୋକଟା ସିଂହ ନା ଗଧ ଖାଇଲା ପାଖ ପାଖରୁ ନୁହେଁ କି ଦୂରରୁ ତାକୁ ତା ପଞ୍ଜୁରୀ ଭିତରେ ପଶି ତମକୁ ମାରିବାକୁ ପଡିବ ଗୁଳି ବାଜିଲେ ବାଘ ମରିବ ନହେଲେ ତମେ ଏ ଆଦିତ ଚାରିଗଣ ଗୋଟେ ଏମିତି ବାଉଣ୍ଡ୍ରି ତିଆରି କରିଛି ତା ଭିତରକୁ ଶତ୍ରୁ ମୃତ୍ୟୁ ବି ଆସିବାକୁ ଥରେ ନିହାତି ପଚାରିବ ମେ ଆଇ କମିଂ ସାର୍ गोली खाई की शहीद है मारो सर मारो मारो तो सर मारो तो मुझे ए बाबू मैं तुमको हाथों जोड़ुची ए परिणत बयसरे ए बुढ़ा बापू ने तुमको हाथों जोड़ुची तुम्हें बहुत शौक भूली जाओ से ही मोर एक मात्र साहब तुमको जीवन साथी कले से खाली कांदी केबे भी हसी पारिबनी अबे ई कथा जाई साला परे मु बाप हिसाब रे काम करबी तबे को अब धंधा जहा तब आयुष जमा पाखरे नुहे पब्लिक हाथ तमको किए केते बेले मारिबो से कथा तब शत्रु को ही जणा तमर किछि ही कले कोन करिबो पछे कहार हपो खाली कांदिबो जीवन सारा खाली आखिर लुह गडई बाबू सबले को भावे ए दुनिया जी बापा मां सब बेसी किए भी भलो पा से जणक होची मु ठीक है से बुझवाण को तमे जी भूल प्रमाणित करिबो धन्यवाद तुमको अशेष अशेष धन्यवाद असो रेडी असो मनीष जीवन सबुठ बड़ शत्रु हूँ क्रोध क्रोध मनीष को पाठ पढ़ा कर ठीक सेमती आज तो भर एत भल गुण थी सामान्य क्रोध तू जीवन ठार बेसी भल पाउथिबा तो प्रेमिका तो दूरे गला बिकॉज ऑफ योर एंगर सो डोंट लेट एंगर कंट्रोल योर एक्शंस बिकॉज one moment of anger can destroy your years of happiness. So be cool. Control yourself. Control your anger. सुनिए सर पिला दिन मोर बापा ना बड़े बापा क्षमा करनी कौन कर्तव्य था से কথা मुझे मैं छाड़ी बाबा को देखिनी ना कि तो आज देखिनी गोटे बाप ता छुआ केते अभिनय करी पारे आपण जो मिछा अभिनय कले आपण मिछा अभिनय को भूल प्रमाणित करिया पई मते बेसी समय लागि न था किंतु आपण झियो आगे आपण बाप पड़ियाटा हारी जाऊ सहीटा यादी चाहिलानी तो सही भाई ता छुआ
से तो किए मत गोटे कथा ए को किए से मु गोटे कथा बुझी पारे सी बापा केमी हेले कहलु कहलु मो दादी तो को मार होइता ଆପଣ ବାପାକୁ ସେମିତି କାହିଁ କହୁଛନ୍ତି କହିଲେ ପିଲାଦିନ ପରେ ବାପା ନାହାନ୍ତି ସେବେ ନାଇଁ ବାପା କ'ଣ ମୁଁ ଦେଖିନି ସେଥିପାଇଁ ବାପ ବୟସର ଲୋକମାନଙ୍କୁ ଦେଖିଲେ ମୋତେ ମୋ ବାପାଙ୍କ ଭଳି ଲାଗେ ତାପରେ ଏ ଘରେ ଢେର ଦିନ ହେଲା ରହିଗଲେଣି ତ ବାବୁଙ୍କ ସାଙ୍ଗରେ ମୋର ଆତ୍ମୀୟତା ଟିକେ ବଢି ଯାଇଛି ଆଉ ଆପଣ ଯେତେବେଳେ ବାବୁଙ୍କ ଉପରକୁ ହାତ ଉଠେଇଲେ ଅଜାଣତରେ ମୁଁ ସତ କହୁଛି ଅଜାଣତରେ ମୋ ହାତଟା ବାବୁଙ୍କ ଉପରକୁ ଉଠିଗଲା ମୁଁ ଜାଣିକି ମାନିନି ମୋତେ କ୍ଷମା କରିଦିଅନ୍ତୁ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ନା क्षमा ମୁଁ ତତେ କ୍ଷମା କରିଦେବି ମୋର ସାମ୍ନାରେ ତୁ ମୋ ପୁଅ ଉପରକୁ ହାତ ଉଠେଇଲୁ ମୁଁ ତତେ କ୍ଷମା କରିଦେବି ମୋର ତ ଇଚ୍ଛା ହଉଛି ତତେ सोनाक्षी देख तबुल पैसे तबुल मागिले छड़ा तुम तो अनेक माड़ मारिलनि आ से कथा धरी बसिले लाभ कौन मिल ଲାଭ बड़ बापू मत 50 पार पिटिबे मो खुशी रे नाचिबे को आम कथा राजी कि नहीं हाँ राजी ना କାହିଁକି ନା କଣ ପାଇଁ ନା ତମରି ସାମ୍ନାରେ ଛୋଟ ପିଲା ଚାକଟ ତମ ପୁଅ ଉପରକୁ ହାତ ଉଠେଇଲା ମତେ ତାକୁ ଶାସ୍ତି ଦେବା ପାଇଁ ତମେ କାହିଁକି ରାଜି ହଉନ କଣ ପାଇଁ ରାଜି ହଉନ କାହିଁକି ମନା କରୁଛନ୍ତି ବାବୁ କାହିଁକି ମନା କରୁଛନ୍ତି କହିଲେ ଆପଣ ଏତେ ବଡ଼ ନେତା ଆପଣ ପରା ନ୍ୟାୟ କରନ୍ତି କହିଲେ ଏ ଘରର ପୁଅ ଉପରକୁ ହାତ ଉଠେଇବାଟା ମୋର କ'ଣ ଭୁଲ ନୁହଁ କି ମୋ ସହ ଭୁଲ ମାରନ୍ତୁ ମୁଁ କିଛି ବି ବାଦ କରିବିନି ବାବୁ ମାରନ୍ତୁ ମାରନ୍ତୁ ବାବୁ ମାରନ୍ତୁ ମୋତେ ତୋ ବାପା କଣ ରାଷ୍ଟ୍ରପତି ତୁ କେମିତି ଜାଣିବ ବାପା ମାର ମହତ୍ଵ କଣ
ପଚାରୁଛି ପରା କୁହ କୁହ ମୁଁ ତମର କିଏ? ତମେ ମୋ ପ୍ରେମିକା। ମୁଁ ଯେ ତମ ପ୍ରେମିକା ତାହେଲେ ସିଏ ତମର କିଏ? କୁହ କୁହ ଆଦି କୁହ ସିଏ ତମର କିଏ? ସେ ମୋ ଭଉଣୀ। ଏଇ କଣ କହିଲୁ? ମୁଁ ତୋର କିଏ? କିଏ? ମୁଁ ତ ଭଉଣୀ ମିଛ ସବୁ ମିଛ। ମୁଁ ତମକୁ ଭଲ ମଣିଷଟେ ଭାବିଥିଲି। ମାନେ ନିଶ୍ଚୟ କିଛି ଘଟଣା ଘଟେ ଆଉ ତା ପୂର୍ବରୁ ଏ କଥା ଭାଇକି ଜଣେଇବି ମୁଁ। ଛୁଆ ଲୋକ ବାବାରେ ଏତେ ଟେମ୍ପରେ କଥା କହନା ଭସ୍ ପଡ଼ିଯିବ। ଡାଇଲଗ ଶିଖୁଛୁ ଦାବି ଦଉଛୁ। ଭାଇ ପାଖରେ କହିବୁ କଣ ଲାଭଟା ମିଳିବ? ଲାଭ କ୍ଷତିର ହିସାବ ସମୟ କହିବ, ଅପେକ୍ଷା କର। ତ ହିସାବ ମୁଁ କରିବି ସୁକୁଟା। ଆରେ ମତେ ଧମକ ଦଉଛୁ? ଗୋଟାଏ ଫୋନ ମାରିବି ମୋ ଭାଇ ଆସି ଏଠି ପହଞ୍ଚିବ, ତାପରେ ଦେଖିବା କିଏ କାହାର ହିସାବ କରିଯିବା। ଗରମ ଖାଉଛୁ ତାଳରେ କଣ କରିବୁ? ମାନେ କିଛି ଠିକ କରୁନୁ। ଆଉ ମୋ ଦେହରେ ହାତ ଦେଇଛ ବୋଲି କେତେବେଳେ ମୋ ଭାଇ ଯାଇବ ନା? ତୋ ଭାଇ କଣ ଦେବ? କଣ କରିବ ତୋ ଭାଇ? ତୋର ସେ ହାତ ନେଇକି ସେ ଛିଣ୍ଡେଇ ଦେବ। ଡାଇଲ ମାରିକି ଡାଇଲ କରୁଛୁ ଭାଇ। ଏଟାକୁ ଡାକିବ ଯାହା କରିବାର ଅଛି ଶୀଘ୍ର କରନ୍ତୁ। ଏଟା ଚାଲିବାରେ ସବୁ ଆଗକୁ ଇଲେକ୍ସନ। କଣ କହୁଥିଲା? ଛାତି ଚିରି ଦେଲେ ଏଟା ଦେଖିବା ଏଟା କୋଉଠି ଅଛି। মনে পড়ে সে এইদিকে আসে। এইদিকে আসে, আমি তো এইটি ঠিক আছে। সে দেখা যাবে যে মা সাথে কল করছি। কল বলে এই তুমি সেপরে দেখি। এইটি কোটি কি হচ্ছে? জানিস কোন সবার এইটি কোটি নিচ্ছে দেখলি? ফোন উঠেলে আউতরে ফোন কর। আউতরে ফোন কর। ତାପରେ ଦେଖିଥିଲୁ ମୁଁ କାଳେ ମୋ ଫୋନ ଆଜି ଉଠଉନି। ତୋ ଫୋନ କାଳେ ଉଠେଇବ ତୁ ମୋ ଫୋନ ଉଠେ ଦେଖିବା ଫୋନ କର। କିଏ ତତେ ମୋତେ ମାରିବା ପାଇଁ ଖୋଜି? କାହାଠୁ ତୁ ସୁପାରି ନେଇଛୁ? କାହାଠୁ 3 କୋଟି ଆଣି ମୋତେ 100% ଦଉଛୁ? ଛିଡ଼ାଲୁ କାହିଁକି? କହିଦଉନୁ ଟଙ୍କା ଓଳାଇଗଲା। ମୋଟାଟେ ମତେ ପଚାରୁନାହାନ୍ତି। ପୁଅ ହେଇ ତତେ ଖାଲି କୁଣ୍ଡେଇକି ଗେଲା କରି ପକଉଛନ୍ତି। ଏଟାକୁ ତ ଦିଅନ୍ତୁ ଟଙ୍କା ପାଇଁ ଶେଷରେ ମୋଟେ ଆଟିକି ତମେ ଦେଖି ଆଇଛ କଣ? ସତ୍ୟ ତମା କରି ଆଇଛି। ତମେ ଏଟାକୁ ସୁଟ୍ କରିଛ। তোর মরিবা উঠে তোর বেপার ইয়ে মাটি পাই ওজন তো মরিবো। ଟିକେ ରୁହ। ପୁଣି କହିବ ସିଚୁଏସନ ଯାହା ହେଲେ ସେ ମରିବାଟା ଭାଇ ନା। ମରିବା ଦରକାର। ଆଉ ମରିବ ତ ତା ପୂର୍ବରୁ ତା ଶେଷ ଇଚ୍ଛା ପଚାରିଦବା। ତୋ ଶେଷ ଇଚ୍ଛା କଣ କହ?
ଶେଷ ଇଚ୍ଛା ପଚାରୁଛୁ ପୂରଣ କରିବେ ନା? ସବୁ ପୂରଣ କରିବି। ଠିକ ଅଛି ବାବୁ, ମରିବା ଆଗରୁ ମୁଁ ଥରେ ମୋ ବୋଉକୁ ଦେଖା କରିବାକୁ ଅସମ୍ଭବ, ସେଟା ହେଇପାରିବନି। କାହିଁକି ଅସମ୍ଭବ? ଆପଣ ତ କହିଲେ ମୋ ଶେଷ ଇଚ୍ଛା ପୂରଣ କରିବେ। କଥାରେ ପରା ଅଛି ମରୁଥିବା ଲୋକର ଶେଷ ଇଚ୍ଛା ପୂରଣ କରାଯାଏ। ମୋତେ ଛାଡ଼ନ୍ତୁ ବାବୁ, ମୁଁ ଟିକେ ମୋ ବୋଉକୁ ଦେଖା କରିବାକୁ ତୁ ଯଦି ଗଲୁ ଆଉ ନ ଆସିଲୁ ତାର କିଛି ଗ୍ୟାରେଣ୍ଟି ଅଛି? ବଉଳା ଗାଈର ଗପ ଶୁଣିଛନ୍ତି ଆଜ୍ଞା? ବଉଳା ଗାଈ ସେ ଗପ ଆପଣଙ୍କୁ ଶୁଣେଇଥାନ୍ତି ଯେ ହେଲେ ମରିବା ପାଇଁ ହାତରେ ଆଉ ସମୟ ଫେରିବି ଆଜ୍ଞା, କିନ୍ତୁ ବାଘ ମୁହଁକୁ ନୁହଁ, ଓ ବାବୁଙ୍କ ହାତରୁ ମରିବା ପାଇଁ। ସେ ନିଷ୍ପତ୍ତି ତ ବାବୁଙ୍କର, ସେ କଣ ନିଷ୍ପତ୍ତି କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ବାବୁ ମୋତେ ଅନୁମତି ଦିଅନ୍ତୁ, ବାବୁ ମୋତେ ଅନୁମତି ଦିଅନ୍ତୁ। ମୋ ବୋଉ କଥା ଦେଇ କଥା ରଖିବୁ, ବିଶ୍ୱାସ ଦେଇ ବିଶ୍ୱାସ ନ ଭାଙ୍ଗିବାକୁ ମୋ ବୋଉ ମୋତେ ଶିଖେଇଛି। ଆଉ ଧ୍ୟାନ କାହିଁକି ଶତ୍ରୁ ତମ ସାମ୍ନାରେ, ଅସ୍ତ୍ର ତମ ହାତ ଭିତରେ, ଗୁଳି କରିଦିଅ ଏଟାକୁ। ନା ମୁଁ ପାରିବିନି, ମୁଁ ପାରିବିନି। କଣ ଏମିତି କହିଯାଉଛ? ତମର ସାମ୍ନାରେ ଶତ୍ରୁ ଠିଆ ହେଇଛି। ମୋ ବେଳକୁ ମାରିବା ପାଇଁ ଆସେ, ମୋର ବସ୍ତ ବଡ଼ ଭୁଲ ହେଇଯାଇଛି ବାବୁ, ଶାସ୍ତି ଦିଅନ୍ତୁ ମୋତେ, ମାରନ୍ତୁ। ଆଉ ନା ମୋ ଭାଇ ମାରିବ। ଡାଡି ଛୁଣିଲେ କାହିଁକି? ସେ ନିଜେ ତ ମାରୁଛି, ସୁଟ୍ କରିଦେବି। ଡାଡି ସୁଟ୍ କରିଦିଅନ୍ତୁ। ଆରେ କେମିତି ସୁଟ୍ କରିବି? ଏଭଳି ପିଲା ଅଛି ଏମିତି କଥାବାର୍ତ୍ତା କରିପାରୁଛି, କଣ ଭାବି ପାରୁଛ ଏ ଯୁବକ ସୁପାରି କିଲର ହେଇପାରେ? ଆରେ ଆମେ କଣ କହୁଛୁ? ସେ ତ ତା ନିଜ ମୋର ସ୍ୱୀକାର କରୁଛି ତମକୁ ମାରିବାକୁ ଆସିଛି, ଅଥଚ ତମେ ତା ଭିତରେ ବିଶ୍ୱାସ କର। ନା ମୁଁ ବିଶ୍ୱାସ କରିପାରୁନି। କାହିଁକି ମନା କରୁଛନ୍ତି ବାବୁ? କାହିଁକି ମନା କରୁଛନ୍ତି କହିଲେ? ମୁଁ ଯେତେବେଳେ ହସି ହସି ମରିବା ପାଇଁ ପ୍ରସ୍ତୁତ ଅଛି, ଆପଣ କାହିଁକି ପଛକୁ ଚାଲୁଛୁ? ମାରନ୍ତୁ ବାବୁ, ମାରନ୍ତୁ ମୋତେ, ମୁଁ ପାରିବିନି, ମାରନ୍ତୁ ବାବୁ। ମୁଁ ପାରିବିନି। କେହି ଯେମିତି ମତେ କହୁଛି ତୁ ଯଦି ଏହାକୁ ମାନିଯାଉ ତାହେଲେ ଏଠି ସିନା ଆଇନ ତୋତେ ଦଣ୍ଡ ଦେଇପାରିବନି, ହେଲେ ଉପରବାଲା କୋର୍ଟରେ ତୋତେ କେବେ ଜାମିନ ମିଳିବନି। ନା ମୁଁ ପାରିବିନି। ମାରନ୍ତୁ ବାବୁ। ଡାଡି ଡାଡି ସୁଟ୍ କରିଦିଅନ୍ତୁ। ନା ମୁଁ ପାରିବି। ଡାଡି ସେ ତ ନିଜେ ମାରୁଛି, ସୁଟ୍ କର। ଆରେ କହିଲି ନା ପାରିବି। ମାରନ୍ତୁ ବାବୁ। ସୁଟ୍ କରିଦେବେ। ପ୍ଲିଜ୍ ସୁଟ୍ କରନ୍ତୁ। ନହେଲେ ତମକୁ ସେ ମାରିଦେବ। ପ୍ଲିଜ୍ ସୁଟ୍ କରନ୍ତୁ। ବୁଝୁଛ? ଡାଡି ସୁଟ୍ କରନ୍ତୁ। ଡାଡି ସୁଟ୍ କରନ୍ତୁ। ଏମଏଲଏ ସମ୍ପର୍କଟା ଯେବେ
को बापा बोली डाकुଛୁ ପରା ମା ଚୋପା ବାପାକୁ ହାତ ଉଠଉଛୁ ମାଡ଼ ମାରିବା ପାଇଁ ମୋର କିଛି ଫରକ ହଁ ତୁ ଭଲ ହବୁ କେମିତି ତୁ ନାଗୁଣୀ ପାଖରୁ ବିଷଧର ସର୍ପ ଜନ୍ମ ହବୁନି ତ ଆଉ ଭଲ ପିଲା କୋଉଠୁ ଜନ୍ମ ହବୁ मैं लुट गया रे सलाम तो लुट गया मामा मामा ए बुढ़ी के विदा कोन मुंड ताଳ ଛିଯିବ कोन बरी कोन करते ପୁରୁଷଙ୍କ ଦେହ ସୁଖ ପାଇଁ ବ୍ୟବହାର ହେଉଥିବା ନାରୀକୁ ମା ଭଉଣୀ କି ସ୍ତ୍ରୀ କୁହାଯାଏନି କୁହାଯାଏ ବେଶ୍ୟା ତମ ଭିତରେ ଫରକ କଣ ଜାଣିଛୁ ତୁ ତ ପ୍ରେମ ପାଇଁ ତୋ ସ୍ୱାମୀକୁ ଛାଡ଼ିଦେଲୁ କିନ୍ତୁ ମୁଁ ମୋ ସ୍ୱାମୀଙ୍କ ଖୁସି ପାଇଁ ମୁଁ ତତେ ଦାନ କରିଦେଲି ମୁଁ ମାନୁଛି ତୁ ମାର୍ବଲ ଘରେ ରହୁଛୁ ଦାମୀ ଗାଡ଼ି ଚଳୁଛୁ ପୁଳା ପୁଳା ଟଙ୍କାରେ ଶୋଉଛୁ ହେଲେ ସମାଜ ତତେ କଣ କହୁଛି ଜାଣିଛୁ ତୁ ଦୋଳ ବେଇ ଆଉ ମତେ କଣ କହୁଛି ଜାଣିଛୁ ପତିବ୍ରତା ଏବେ ବି ସମୟ ଅଛି ନିଜକୁ ସୁଧାରିଲେ ସବୁ ଭୁଲର କ୍ଷମା ଅଛି ସବୁ ପାପର ପ୍ରାୟଶ୍ଚିତ ଅଛି ତା ନହେଲେ ନର୍କ ତୋ ପାଇଁ ଦି ହାତ सब बुढ़ी की डायलॉग दबी देला भाई ये जहाँ सब घटना है तो भूली जीवा मु तो एमएलए हेबी ना मामा तू जानी तो काटी दियो कि काटाई जाए एमएलए हो तो ओ को हे बेईमान तो बेईमान अरे वो हम एमएलए भी बेईमान मामा मामा यार कोने मु एमएलए भी ना हम बुढ़ी तो सब सत्य कथा कहि देला बापा रागी गेले रागंतु तू मते खाली थरटे को मु एमएलए भी ना लोग चुपचाप छिड़ालू कहूनु हाँ एक घर कहीं न कहीं छड़े में निश्चय हो ये मोना मामा खाली थोड़ा डिक्लेयर कर दे मोनाटा मु खुश रे करे नाची उठबी मामा के मोना को से उच्चती मौसमी मामा तुम तो बदल गया ताली सर तुझे बदल जीवन एक कथा की कोई पे से एमएल पद पाई निज मम्मी रो शंका सिंद्र को मारिबा पाई पछई जाउनी काली एमएल गला पर से ता निज मम्मी को मारी न दबो या गारंटी करो मैं तो लुट गया रे सलाम मैं तो लुट गया ना तो सही थी मत कहती अनुकंपा वोट पाई ना बाबू अत को मैं लेबे कि नहीं राज प्रति जा सब कोई तुमसे सब स्वप्न भाभी भूली जा मत कम एमएलए हेबी कि नहीं वो स्वामी की बात पचता तू एमएल आई पाई बने ओ स्वामी की जदी मारी दिए मैं लुट गया रे सलाम मैं तो लुट गया मो एमएलए हेबी जदि जड़को पाइल अनुकंपा भोट पाइबी और दी जड़को मारिबी डबल अनुकंपा भोट पाइबी एमएलए हेबी मंत्री हेबी शय शय खेल करिबी तुटा मोड़ी सोना राक्षस राक्षस मो मनुष्य रूप देखिछु मो राक्षस रूप देखिब पोड़ा प्रेम झरी पड़ुछि और वो प्रेम चोरी पड़ुची कारण से गाँव रे छोट लोग स्त्री लोग ना बुझाई दे गला वो कौन नहीं राज आज पर्यंत मु बहुत पाप करिछि बहुत भूल करिछि आ मु भूल करिबा को चाहू करोड़ा करा पड़ी जाईछि कुरुक्षेत्र दंड मन दुःशासन दुर्योधन मन को नाश करिबा पई मोर चूर्ण काटी ओ धरी रणक्षेत्र को बाहरी जाई एथर धर्मर जय निश्चित अधर्मर पराजय सुनिश्चित टाटा केमति लागছে আমি বড় লাগছে কি এটি অন্যায় বসু থাকে সাই বলে তো আশা কেবে পূরণ হবনি এইটি মারিবি প্রচার আরম্ভ করবি আশা পূরণ হবনি ও তো বলে
ଯାଉଛ ତମେ ଦିଟା ମୋର ସବୁ କଳାକାଣ୍ଡ ମାନେ ଚିଠା ମୁଁ ପାଇ ସାରିଛି ଯଦି ରଖିବା ପାଇଁ ଚାହୁଁଛୁ ଭଲରେ କହୁଛି ବାବାଙ୍କ ଭୁଲ ମା मैं लुट गया रे साला मैं तो लुट गया ଭୁଲ ବାକି ବୋଲା ଏଠି ମାରି ସାରିବ बंदूक तले कर मत बंदूक देखो तो छुआटी बड़ केते असर पा बंदूक रे मारछि ଭଲରେ କହୁଛି ବାବାଙ୍କ ଭୁଲ ମା मारिबिनी ଭୁଲ ମା ଆଜ ମା ଏଟାକୁ ଜୋର ମାରିଦେ ମାରିଦେବି ବାବା ଭୁଲ ମା ରାଜ मार देबे को तीनटा मार देबी ରାଜ एमएलए हेबी मंत्री हेबी छोटा नुआ दल गोटे गड़बी 1 2 3 काल मारबी ରାଜ 1 2 3 ନାଇଁ एटा मार दे धाड़ ନାଇଁ तू असला सलाटी सब नाटर वर्तन मिसे रे एटा आछियो बे मु एमएलए हेबी ତମ ହାତରେ ଟେକି ଦଉଛନ୍ତି ତମେ ତାକୁ ସାଇତିକି ରଖିବ ସାର୍ ଆଜି ମୋର 16 ଶୁକ୍ରବାର ଆଜି ପୁରୀ ଗଲା ଆଜି ମୋର ହନିମୁନ ତୋର ଗୋଟେ ରୁମ୍ ମୋର ଗୋଟେ ରୁମ୍ ଏ ଫୁଲ ମାରଲେ ମିଳିଗଲା ଯୋଉ ଘରକୁ ଦୌଡ ମିଳିଗଲା ଆଜ୍ଞା ପ୍ରଥମ ଥର ପାଇଁ ରେକର୍ଡ ଉପରେ ରେକର୍ଡ ସୃଷ୍ଟି କଲା ବାଗା ପଡ଼ିଆରେ ଏଡ଼ା ଆଜ୍ଞା ଏଇଠି ଆଜ୍ଞା ଆପଣଙ୍କ ଅଞ୍ଚଳରେ ଇଏ ଧରି ମତେ ମନ୍ତ୍ର ଉଚ୍ଚାରଣ କରୁଛି ଶଙ୍ଖ ହୁଳହୁଳି ଦିଅରେ ବୋଲା ଯଥା ରସ ମାଧିଆ ତଥା ପେଡ଼ ବୟ ଡାକବାଲାକୁ ଗାଡ଼ି ହିରୋଇନି ତଥା ହାଇଟ୍ ହିରୋକୁ ଟାଇଟ୍ ହିରୋଇନି ତଥା ଇଏ ପୁରୁଣା ଆମ ବାବୁକୁ ନୂଆ ବନା ନୂଆ ସବୁ ତ ପୁରୁଣା ଆଉ ଦିଅରେ ମାଳରେ ଦିଅରେ Attention, my dear audience. Please, selfie. କିଏ ତୁ ଆମକୁ କେମିତି ତାଙ୍କ ସହିତ ତୋର ସମ୍ପର୍କ ନା ତୋତେ କଣ ପଚାରୁଛୁ ପରା ତାଙ୍କ ସହିତ ତୋର ସମ୍ପର୍କ ନା କଣ ତୁ କିଛି କହିବ ହଉ କିଏ ସେ ହଉ କହ ତାଙ୍କ ସହିତ ତୋର ସମ୍ପର୍କ ନା କଣ ହଉ କହ ଏବଂ କହ କିଏ ସେ ଚାହୁଁଛି
पारु किंतु से कंगई की हसाए से होती बापा जे कंगई की किसे जाने से होती बापा जे कंगई की किसे हसे से बापा नो मेडिसिन खबर करे डॉक्टर को छाड़े को घर को ले जाओ तुम हाथ में समय नहीं जा ସେତେବେଳେ ସବୁ ମଣିଷ ମୋ ପୁଅକୁ ଠଗା ବଞ୍ଚେଇ ଦବ ସେ ହଉଛି ବାପା ପୁଅ ଘରେ ଥିଲାବେଳେ ସେ ବାହାର ଫଟୋ ଟିଆ ଲଗେଇଦିଏ ସେ ବାପା ଛୁଆମାନଙ୍କ ଜୀବନରେ ଗୋଟିଏ ହିରୋ ସେ ଜୀବନରେ କେବେ ରିଟାର୍ନ ହୁଏନି ସେ ହଉଛି ବାପା କିନ୍ତୁ ମୋ ବାପା ओ बाबा मो जीवन रू केबेठू रिटर्न नहीं सारी चलती दे मते सरे अनुमति दे देखियो पशु मातृ हत्या कला भली मो पितृ हत्या करी गोटे नुआ अवतार देबी अनुमति दे हो तो अधिक बस थरे अनुमति दे अनुमति देवी निश्चय मु तोते अनुमति देवी मो पुओ जेतेबेले अनुमति मागुची मो अनुमति नदेले मो धनर मन कष्ट होबनी तो क्रोध शांत होबो केमिति मो निश्चय तोते अनुमति देबी हेले प्रथमे तो मते मारी दे मते केते मारी पारिबोनी दरकार नहीं मोर कोटी कोटी टंका दरकार नहीं मोर राजपाल भली घर मोर तो दरकार हो तो मो कथा दउछि